ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜା, ଚାରିଆଡ଼େ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ପୀଠରେ ଆଜି ମା ଦୁର୍ଗାଙ୍କ ସପ୍ତମୀ ପୂଜା ଚାଲିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ଜାରି ରହିଛି। ଓଡ଼ିଶାର ପ୍ରସିଦ୍ଧ ଦେବୀ ପୀଠ ଓ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ହେଉଛି। ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ପୂଜାର ଆୟୋଜନ ହୋଇଛି। ଭୁବନେଶ୍ୱରର ବିଭିନ୍ନ ସହରର ପୂଜା ମଣ୍ଡପରେ ବି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ରାଜଧାନୀରେ ଘୋଷିତ ପ୍ରତିଯୋଗିତାମୂଳକ ମେଢ଼ ନିର୍ମାଣ ହୋଇଛି। ତେବେ ପୂଜା ମଣ୍ଡପରେ ମାଙ୍କ ପୂଜା ସହିତ ଚିତ୍ତ ବିନୋଦନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୀନା ବଜାର ସାଙ୍ଗକୁ ଖାଦ୍ୟ ଷ୍ଟଲ୍ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ମୁଖ୍ୟ ରାସ୍ତା କଡ଼ରେ ଆୟୋଜନ ହୋଇଥିବା ଦୁର୍ଗା ପୂଜାର ମେଢ଼ ଦେଖି ଲୋକେ ଅଟକି ଯାଉଛନ୍ତି। ସେହିପରି ରସୁଲଗଡ଼ରେ ସ୍ୱାମୀ ନାରାୟଣ ମନ୍ଦିର। ପ୍ରତିବର୍ଷ ଭଳି ରସୁଲଗଡ଼ ଦୁର୍ଗା ପୂଜା କମିଟି ଚଳିତ ଥର ମାଙ୍କ ପାଇଁ ଆକର୍ଷଣୀୟ ତୋରଣ ନିର୍ମାଣ କରିଛି। ଭୁବନେଶ୍ୱରର ଅନ୍ୟତମ ଜନଗହଳିପୂର୍ଣ୍ଣ ସ୍ଥାନରେ ସ୍ୱାମୀନାରାୟଣ ମନ୍ଦିରର ଆକୃତି ନିର୍ମାଣ କରିଛି। ସ୍ୱାମୀନାରାୟଣ ମନ୍ଦିର ଦେଶ ବିଦେଶରେ ନାମୀ ପର୍ଯ୍ୟଟନ ସ୍ଥଳୀ। ସେଥିରୁ ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ସ୍ୱାମୀନାରାୟଣ ମନ୍ଦିର ଅନ୍ୟତମ। ଏହି ମନ୍ଦିର ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। ସେହିପରି ବେଲୁର ମଠରେ ମା ଦୁର୍ଗା। ରାମକୃଷ୍ଣ ପରମହଂସଙ୍କ ମୁଖ୍ୟ ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ରାମକୃଷ୍ଣ ମିଶନ ଓ ରାମକୃଷ୍ଣ ମଠର ମୁଖ୍ୟ କାର୍ଯ୍ୟାଳୟ ହେଉଛି ବେଲୁର ମଠ। ପଶ୍ଚିମବଙ୍ଗର ହୁଗୁଳି ନଦୀକୂଳସ୍ଥିତ ବେଲୁର ନାମକ ଏକ ସ୍ଥାନରେ ରହିଛି ଏହି ମଠ। ଚଳିତ ଦୁର୍ଗା ପୂଜାରେ ଚକେଇସିଆଣି ଦୁର୍ଗା ପୂଜା କମିଟି ବେଲୁର ମଠର ସଦୃଶ ତୋରଣ ପ୍ରସ୍ତୁତ କରିଛି, ଯାହା ଦର୍ଶକଙ୍କୁ ଅତି ଆକର୍ଷିତ କରିନେଇଛି। ଆସନ୍ତୁ ତେବେ ଝାଡ଼ପଡ଼ାରେ ଇମ୍ପେରିଆଲ ପ୍ୟାଲେସ୍। ଦୁର୍ଗାପୂଜା ମେଢ଼ ସାଜସଜାରେ ଝାଡ଼ପଡ଼ା ପ୍ରତିବର୍ଷ ଅଗ୍ରଣୀ ଭୂମିକା ତୁଲାଇଥାଏ। ଚଳିତ ବର୍ଷ ଚତୁର୍ଦ୍ଦଶ ବର୍ଷରେ ପଦାର୍ପଣ କରିଥିବା ଝାଡ଼ପଡ଼ା ଦୁର୍ଗାପୂଜା ସମିତି ନିଜସ୍ୱ ପରିକଳ୍ପନାରେ ଇମ୍ପେରିଆଲ ପ୍ୟାଲେସ୍ ନିର୍ମାଣ କରିଛି। 50 ଜଣ କାରିଗର, 85 ଫୁଟ ଉଚ୍ଚତା ଓ 150 ଫୁଟ ଚଉଡ଼ାର ଏହି ଭବ୍ୟ ତୋରଣ ନିର୍ମାଣ କରିଛି ଝାଡ଼ପଡ଼ା ଦୁର୍ଗାପୂଜା କମିଟି। ତୋରଣକୁ ଅଧିକ ଆକର୍ଷଣୀୟ କରିବା ପାଇଁ କୋଲକାତାର କାରିଗରଙ୍କ ଦ୍ୱାରା ଆଲୋକ ସଜା ବ୍ୟବସ୍ଥା କରାଯାଇଛି। ମାଙ୍କ ପୂଜାରେ ଢୋଲର ତୋରଣ। ମା ମହିଷାମର୍ଦ୍ଦିନୀଙ୍କ ପାଇଁ ବୀର ସୁରେନ୍ଦ୍ର ସାଏ ଭିଏସ୍ଏସ୍ ନଗର ପୂଜା କମିଟି ଭାରତୀୟ ପରମ୍ପରା ବାଦ୍ୟ ଢୋଲକୁ ନେଇ ସ୍ୱତନ୍ତ୍ର ମେଢ଼ ପ୍ରସ୍ତୁତ କରିଛି। ପ୍ରତ୍ୟେକ ଦେବୀଙ୍କ ପୂଜାରେ ଢୋଲ ବଜାଇବାରେ ପରମ୍ପରା ରହିଛି। ମନ ମୋହୁଛି କାଳ୍ପନିକ ମହଲ। ଭୁବନେଶ୍ୱରରେ ବମିଖାଲ ଦୁର୍ଗାପୂଜା କମିଟି ଏଥର ମାଙ୍କ ପାଇଁ ଏକ କାଳ୍ପନିକ ମହଲ ନିର୍ମାଣ କରିଛି, ଯାହାକି ଦର୍ଶକଙ୍କୁ ମଧ୍ୟ ଆକର୍ଷିତ ହିଁ ଆକର୍ଷିତ କରୁଛି। ରସୁଲଗଡ଼ରୁ କଳ୍ପନା ଯାଉଥିବା ଲୋକେ ଏହି ମେଢ଼ ଦେଖିବା ମାତ୍ରେ ଟିକିଏ ଅଟକାଇ ଯାଉଛନ୍ତି। ସେହିପରି ବ୍ରିଜ୍ ଉପର ଦେଇ ଯେଉଁମାନେ ଶହୀଦନଗର ପଟରୁ ରସୁଲଗଡ଼ ଯାଉଛନ୍ତି, ରଙ୍ଗୀନ ଆଲୋକମାଳା ଦେଖି ଖୁସି ଅନୁଭବ କରୁଛନ୍ତି। ତେବେ ଆସନ୍ତୁ, ଲକ୍ଷ୍ମୀ ସାଗରରେ ପଦ୍ମାବତୀ ପ୍ୟାଲେସ୍। ରାଣୀ ପଦ୍ମିନୀଙ୍କ ପ୍ୟାଲେସ୍ ଅଥବା ରାଣୀ ପଦ୍ମିନୀ ମହଲ ହେଉଛି ଏକ ଧଳା କୋଠା। ରାଜସ୍ଥାନର ଚିତ୍ରୋରାଗଡ଼ ସ୍ଥିତ ଚିତ୍ତୋର ଦୁର୍ଗ ଭିତରେ ଅବସ୍ଥିତ ଏକ ତିନି ମହଲା ବିଶିଷ୍ଟ ସଂରଚନା ଦୁର୍ଗର ଭାଗରେ ଅବସ୍ଥିତ। ଏହା ଏକ ଜଳରାଶିକୁ ଘେରି ରହିଛି। ଚଳିତ ଦୁର୍ଗା ପୂଜାରେ ଲକ୍ଷ୍ମୀସାଗର ପୂଜା କମିଟି ଏହି ତୋରଣ ନିର୍ମାଣ କରିଛି, ଯାହାକି କଳ୍ପନା ଛକରୁ ରସୁଲଗଡ଼ ଅଭିମୁଖେ ଯାଉଥିବା ଦର୍ଶକଙ୍କୁ ଏହାର ଆକର୍ଷଣ ଅଟକାଇ ଦେଉଛି। ପୋଲ ଉପରୁ ମନ ଲୋଭୁଛି ନୟାପଲ୍ଲୀ ଦୁର୍ଗା ପୂଜା। ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ବଡ଼ ଧରଣର ପୂଜା ନୟାପଲ୍ଲୀ ଦୁର୍ଗା ପୂଜା କମିଟି ତରଫରୁ ଆୟୋଜନ କରାଯାଇଛି। ମାଙ୍କ ଉଦ୍ଦେଶ୍ୟରେ ପୂଜା କମିଟି ତରଫରୁ ଏଥର ଏକ ସୁନ୍ଦର ଓ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ବିଶେଷ କରି ଏହି ତୋରଣ ବରମୁଣ୍ଡାରୁ ରସୁଲଗଡ଼ ଯାଇଥିବା ରାସ୍ତାର ଦର୍ଶକଙ୍କୁ ଅଟକାଇ ଦେଇଛି। ଯଦି ଏ ବି ଦେଖୁଛନ୍ତି, ଖୁସିରେ ଯିଏ ବି ଦେଖୁଛନ୍ତି କହୁଛନ୍ତି, ବହୁତ ସୁନ୍ଦର ସାଜସଜା ହୋଇଛି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ନ୍ୟୁଜ୍।